ସବୁ ବାଉଁଶ କ'ଣ ଏମିତି କରିବ ନା କ'ଣ? ହଁ ଅଜା, ଖାଲି ମେନ୍ ମେନ୍ ବାଉଁଶ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଅଜାନାତି ଆଜି ସକାଳେ ଆସି ପହଞ୍ଚିଗଲୁ ଆମ ଟୁଙ୍ଗି କାମରେ। ବର୍ତ୍ତମାନ ଟୁଙ୍ଗି କାମ ତିଆରି ହେବ, ଯେହେତୁ ଫସଲ ଗୁଡ଼ାକ ହେଇଗଲାଣି ସେପଟେ। ତେଣୁ ଫସଲ ଗୁଡ଼ାକୁ ଜଗିବା ପାଇଁ ଅଜାନାତି ଆଜି ପହଞ୍ଚିଗଲୁ ଆଜି ଟୁଙ୍ଗି କରିବା ପାଇଁ। ଆଉ ଅଜା ତାର ସେକରେ ଟୁଙ୍ଗି ବସି କରୁଛି। ଆଉ କେତେ ସମୟ ଅଜା ଲାଗିବ? ଦିନମାନ। ଟୁଙ୍ଗି ଜଷ୍ଟ ଷ୍ଟାର୍ଟ ହେଉଛି, ଥିଲା ଆଗରୁ ଟୁଙ୍ଗିଟା। ଟୁଙ୍ଗି ବର୍ତ୍ତମାନ ଏକରେ ଭଙ୍ଗା ହେଇଯାଇଛି। ଆଉ ବର୍ତ୍ତମାନ ଆମ ପଛରେ ଦେଖ, ଭଙ୍ଗା ହେଇକି ଟୁଙ୍ଗିର ଜିନିଷ ପଡ଼ୁଛି। ଆଉ ଅଜାନାତି ଆମେ ଏଠି ବସଛୁ, କାମ ଚାଲିଛି, ଅଜା ତାର ଚାଲିଛି। ଆଉ ପିଲାଙ୍କୁ ଡାକିବି? ପିଲା ଆସିବେ ଆଉ କାମ ଖୁଣ୍ଟି ହଣା ମରା ସରିଲେ ଆଉ। ହଣା ମରା ସରିଲେ ପିଲାଙ୍କୁ ଡକା ହେବ। ଚାଲ ଯିବା, ଅଜାଙ୍କୁ ହେଲ୍ପ କରିବା। ଟୁଙ୍ଗିଟା ହେଇଗଲେ ଭଲ ଲାଗିବ ଜଗିବା ପାଇଁ ଫସଲ। ଆଉ କୋବି ଗୁରା ସବୁ ହେଇଗଲାଣି, ଦେଖିବା କୋବି କେତେ ବାଟ କ'ଣ ଗଲାଣି। ଖାଇବା। ହଁ। ଦିଟା ଖଣ୍ଡେ କାଟି ନିଜେ ସେଠି ଟମାଟୋ ଆମର ନିଜେ ଖାଇବା। ଓ, ସେଠି ଗୋଟେ ହେଇଛି। ଏ ଦୁଇଟା ଭେରାଇଟି ସେଦିନ ଯେଉଁ ଚାରା ପକେଇଥିଲ, ସେଇ ଚାରା ବା? ଗୋଟାଟା ଏଠି ବାହାରି ଗଲାଣି କୋବି, ଆଉ ଗୋଟାଟା କୋବି ବାହାରିବ। ଓ, ସେ ପଛରେ ଆଉ ପଛ ଯେ ପଛ ସବୁ ସେଇଆ, ସବୁ ସେଇଆ। ତା ଦେହରୁ ମଝିରୁ ବାହାରିଯିବ, ଫେର ମଝିରେ ହବ। ହଁ, ଗୋଟା ଟାଇମ୍ରେ ବାହାରିଲେ ଲସ୍। ଓ, ସେ ଯୋଉ ବଡ଼ ବଡ଼ ଗଛ ସେଟା କଣ କୋବି କୁନ୍ଦି ହେଲାଣି? ଏଇଠି ଯୋଉଟା ମଝି ମଝି ଗଛଟା ବାହାରି। ଆର ପରେ କାଟିବା କେଟା, ହାଟକୁ ଯିବ। କାଟିବ? ହାଟକୁ ଅଧେ କୋବି ବାହାରିଯିବ। ଯୋଉ 2000 ଗଛ ଲାଗିଛି, ଅଧେ ହଜାର କୋବି ବାହାରିଯିବ। କୋଉଠି, ଆର ପାଳ ହାଟକୁ? ନା ମ, ଆଉ ଅଧେ କୋବି ବାହାରିଯିବ ଆଗେ। ଏଇ ଗଛ ଗୁରା ରହିବ, ଏଇ ଗଛଗୁରା। ଏଇ ଗଛଟା ଲେଟ୍ରେ ରହିବ। ଏଇ ଗଛ ଦେଖୁନ କେମିତି ବଢୁଛି, ସେ ହେଲାଣି। ଏ ଗଛ ବଡ଼ ବଡ଼ ହଉଛି। ମୁଁ ତ ସେଇଆ କହିଲି, ମୁଁ କହିଲି ଆର ଗଛ ଛୋଟ କିନ୍ତୁ ଫଳ ଧରିସାରିଲାଣି। ସେ ଫଳ, ସେ ବା କମ ଦିନିଆ। ସିଏ କମ୍ ଦିନିଆ, ଇଏ ଆମର ଅଧିକା ଦିନିଆ। କାମ ବଢିବ। ଜାଲ ଜାଲ, ଏଇ ଯୋଉ ଗୁରାକ ଜାଲ ଅଛି, ତାକୁ ପୁଣି ଆଉ ଟାଣିବନି? ଜାଲ ଧରିବା ବର୍ତ୍ତମାନ, ଯିବା ଧରିବା। କାରୁକାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଅଜା। ଘରର ପିଲର ସବୁ ପଡ଼ିଗଲାଣି। ଏସବୁ କେଉଁ ପିଲର? ଏ ଢଳେଇ କରିଦେଲନି। ଢଳେଇ ଖାଲି କରିଦେବ। ଏ କୋବିରୁ ଯୋଉ ପଇସା ବାହାରିବ, ଯୋଉ କୋବି ଚାଷ ଅଛି, ତା ଦେହରେ ଯୋଉ ପଇସାଟା ବାହାରିବ, ସେଇଥିରେ କରିବ ନା କ'ଣ କହୁଛ ଅଜା? ଏ ଅଜା ଯେ ଖାଇବ କେତେବେଳେ? ନା ନା, ଖାଇବନି। କେତେବେଳେ ଯିବ? ଗୋଟାଏରେ ଯିବା। ଗୋଟାଏରେ? ଗୋଟାଏ ଉପରେ ହେଲାଣି ବା। ଗୋଟାଏ ଉପରେ ହେଇଗଲାଣି। ହଁ, ଆମ୍ବା ଗୋଟାଏ ବାଜିଲାଣି। ସେ ବା ମୋତେ କହିଲା, କହିଲା ଯିବ ବୋଲିକି ଏଠି ଖାଇବାକୁ ତ। କୋଉଠି କହିଲ? ଜଗହଟି। ଜଗହଟି। ତମେ ସିଆଡ଼େ ଯିବ କି? ଘାସ ପାଇଁ ବେକାରୀ। ଇଏ ଗୋଟା ପଡ଼ିବ, ଉପରେ ଗୋଟା ବାଉଁଶ ଦିଆହବ, ଏକରେ ତିନିଟା ବାଉଁଶ। ସବୁ ବାଉଁଶରେ ଲଗେଇ ଦେଇଛ। ଓହୋ, ଆଜି ଭାରି କାମ ପ୍ରେସର ସେଠି। ହାତ ଫାତ ଗୁରାକ ଅଜା କ'ଣ କଲ, କୁଣ୍ଡେଇ କାଣ୍ଡେଇ ହେଲାଣି ଧାନ କାମ ଗୁରା ସବୁ କରି କରି। ଏ ଯୋଉ ବାଉଁଶ ଅଜା ଏକରେ ପଡ଼ିଛି, ଆକୁ ତ ଦିଆହବନି। ଏ ଚାରି କର ଦିଆହବ। ଏ ଚାରି କର ସବୁ ବାଟ ମରା ହବନି? ଚାରିକର ବାଟ ମରା ହବ। ଚାରି କର ନଦେଲେ ରହିବ କେମିତି? ଟୁଙ୍ଗି ବର୍ତ୍ତମାନ ତା କାର୍ଯ୍ୟକଳାପ ଚାଲିଛି ବର୍ତ୍ତମାନ। ଇଏ କୋଉନ ଟୁଙ୍ଗି କମ୍ପ୍ଲିଟ୍ ହବ? ତଥାପି ଆହୁରି 2-3 ଦିନ, ଶନିବାର ପୂର୍ବରୁ କମ୍ପ୍ଲିଟ୍ ହବ, କାରଣ ଆମେ ସବୁ ଶନିବାର ପଳେଇବୁ। ଶନିବାର ଦିନ, ହଁ, ହେଇଯିବ। ହେଇଯିବ। ଆଜି ଇଏ ହେଲା, ଆଜି ପୁଣି ହେଲେ ପୁଣି ଆଜି ଦେବ ନା ଆଉ କୋଉଠି କାମ ଦେବ? ଏଇଠି କାମ ହବ। ଏଇଠି କାମ ହବ। ଆଉ ଚାଲୁ ଚାଲ। ଆଜିର କାମ ଏତିକି ବାଟ ଟୁଙ୍ଗି ଗଲା। ଆଉ ପେସେନ୍ସ ନାହିଁ ଅଜାର। ଅଜା ତାର ଏତିକି କାମ କରିସାରିଲାଣି। ଏତିକି କରିକି ଆମେ ଅଜା ଦିନ ବାହାରିବୁ, ଯିବୁ ଖାଇବୁ। ଖାଇକି ପୁଣି କାଲି ଟୁଙ୍ଗିର ବାକି କାମ ହବ। ଆଉ ଆମ ଭିଡ଼ିଓଟାକୁ ସବୁବେଳେ ଏମିତି ଦେଖୁଥାନ୍ତୁ, ମଜାମସ୍ତି କରୁ ରହୁଥାନ୍ତୁ, ଆଉ ସବୁବେଳେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଅଜା ତାର ବ୍ୟସ୍ତ ଅଛି ସେକରେ। ସେକରେ ଅଜା ତାର ଚଲେଇଛି କାମ। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଜି ଟୁଙ୍ଗିରେ ଅଜା ପୁରା ରାଗିକି ଅଛି, ରାଗିକି ପୁରା ଟୁଙ୍ଗିରେ ଆଜି କହିଛି, ନାଇଁ, ଟୋଟାଲି ଆଜି ଟୁଙ୍ଗି କାମ ସବୁ ସାରିବି। ଆଉ ବହୁତ ଟାୟାର୍ଡ ବି ଲାଗିଲାଣି। ଧାନ ଫାନ କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ଆମେ ବର୍ତ୍ତମାନ ଅଜାନ୍ତି ବସିଛୁ, ଯିବୁ ଆଜି ହାଟକୁ। ଅଜା, ହାଟକୁ ଯିବା ଏଠି? ହେଁ ଅଜା, ହାଟକୁ ଯିବା ନା ଯିବାନି? ହାଟୁ କାହିଁକି ଯିବା? ଯିବାନି? ଟିକେ ଆସିବ କ'ଣ? ଆଉ ଆଜି କିଛି ହାଟରେ କାମ ନାହିଁ? କାଲି ଆସିବ ବାଡ଼ିବାକୁ। କାଲି ଗୁରୁବାର କରିଦେବା। କ'ଣ ଏଇ କ'ଣ କହୁଛି? ଆଉ ହାଟକୁ ଆଜି ତ ଯିବାର କ୍ୟାନସେଲ୍ ହେଇଗଲା ପ୍ରୋଗ୍ରାମ। ଆମେ ଯାଉଛୁ ଖାଇବୁ, ଅଜା ନାତି ପର୍ଯ୍ୟନ୍ତ ଖାଇନୁ। ଖାଇକି ପୁଣି ଦ୍ୱିତୀୟ ଭାଗରେ ରହିବ ଟୁଙ୍ଗିର ବାକି କାମ। ପ୍ରଥମ ଭାଗରେ ଏତିକି କାମ ହେଲା, ପୁଣି ରାତି ସାରା କାମ ହେବ, ସେତେବେଳକୁ ଆଉ କିଛି କାମ ହେବ। ଆଉ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ।